ମାଲକାନଗିରି ଜିଲ୍ଲାରେ ବନ୍ୟା ପୋଲ ଉପରେ 3 ଫୁଟର ବନ୍ୟା ପାଣି ମାଲକାନଗିରି କାଲିମେଳା ମୋଟୁର ମୁଖ୍ୟ ରାସ୍ତାରେ ଥିବା କାଙ୍ଗୁରୁ କୁଣ୍ଡା ନାଳରେ ଚାଲିଛି ପାଣି ଲଗାଣ ବର୍ଷା ଯୋଗୁଁ ମାଲକାନଗିରିର ବିଭିନ୍ନ ନାଳ ଓ ନଦୀରେ ବନ୍ୟା ପାଣି ପଶିଛି ଫଳରେ କାଙ୍ଗୁରୁ କୁଣ୍ଡା ନାଳର ପୋଲରେ 3 ଫୁଟର ବନ୍ୟା ପାଣି ଚାଲିଥିବା ସୂଚନା ମିଳିଛି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ସେହିପରି କାଲିମେଳା ପଡ଼ିଆ ରାସ୍ତାରେ ଥିବା କନ୍ୟାଶ୍ରମ ନାଳରେ ମଧ୍ୟ ବନ୍ୟା ଜଳ ବଢ଼ିବାରେ ଲାଗିଛି ଜିଲ୍ଲାରେ ଯଦି ଆଉ 24 ଘଣ୍ଟା ବର୍ଷା ଲାଗି ରହିବ ତେବେ ସମଗ୍ର ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଆଶଙ୍କା ମଧ୍ୟ କରାଯାଉଛି।